ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛି 5 ମାସର ଶିଶୁ। ମାଂସ ପିଣ୍ଡୁଳା ବଢ଼ିବା ସାଙ୍ଗକୁ ଶିଶୁର ମୁଣ୍ଡ ମଧ୍ୟ ବଢ଼ୁଛି। ମେଡିସିନ୍ ଖାଇବା ପରେ ବି 3 ମାସ ହେଲାଣି ଶିଶୁର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁନାହିଁ। ଏପଟେ ଦିନ ମଜୁରିଆ କାମ କରୁଥିବା ପିଲାର ଚିକିତ୍ସା ପାଇଁ ବାପା ମା ମାନେ ଦିନ ମଜୁରିଆ ରହିଛନ୍ତି, ସେପଟେ ପିଲାର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ପାଞ୍ଚ ମାସର ଶିଶୁ ପିଠିରେ ବଢ଼ୁଛି ମାଂସ ପିଣ୍ଡୁଳା, ତା ସାଙ୍ଗକୁ ବଢ଼ୁଛି ଶିଶୁର ମୁଣ୍ଡ। ଧୀରେ ଧୀରେ 2ଟି ଗୋଡ଼ ଅଚଳ ହୋଇଗଲାଣି। ଅସହାୟ ଯନ୍ତ୍ରଣାରେ ଛଟପଟ ହେଉଛି କେନ୍ଦୁଝର ଖଟକା ହାତୀନୋଟା ଗାଁର ମକୁରୁ ମୁଣ୍ଡାଙ୍କ ପୁଅ ଆକାଶ ମୁଣ୍ଡା। ମକୁରୁ ପ୍ରଥମେ ଖଟକା ସ୍ୱାସ୍ଥ୍ୟ କେନ୍ଦ୍ରରେ ପୁଅର ଚିକିତ୍ସା କରାଇଥିଲେ। ଡାକ୍ତର ଅଧିକ ଚିକିତ୍ସା ପାଇଁ କଟକ ମେଡିକାଲ ନେବାକୁ ପରାମର୍ଶ ଦେଇଥିଲେ। ଗରିବ ମକୁରୁ ଅଭାବ ଅନାଟନ ଭିତରେ ପୁଅକୁ କଟକ ବଡ଼ ମେଡିକାଲରେ ଦେଖାଇବା ସହ ଡାକ୍ତରଙ୍କ ପରାମର୍ଶ ଅନୁସାରେ ମେଡିସିନ୍ ଦେଇଥିଲେ। 3 ମାସ ହେଲାଣି ଶିଶୁର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ସୁଧାର ଆସୁନି। ଏପଟେ ମକୁରୁ ଦିନ ମଜୁରିଆ ହୋଇଥିବାରୁ ତାଙ୍କ ପାଇଁ ଅର୍ଥ ସାଜିଛି ବାଧକ। ଜନ୍ମରୁ ସେଇ ଆବୁଟା ହେଇଛି, ଆଉ ଘଟଣାରୁ ରେଫର କଲେ କେଉଁଝର, କେଉଁଝରରୁ ରେଫର କଲେ କଟକ। ଆବୁଟା ବି ବଢ଼ିଯାଉଛି, ତ ମୁଣ୍ଡଟା ବି ବଢ଼ିଯାଉଛି, ତା ଗୋଡ଼ଟା ଚାଲୁନି। ଜନ୍ମ ହେଲା ପରେ ହିଁ ଏଇଟା ସାଙ୍ଗେ ସାଙ୍ଗେ ଅଛି, ତ ସେଇଥିପାଇଁ ଘଟଣାରେ ହେଇପାରିଲାନି। ଆମକୁ ଡାଇରେକ୍ଟ କଟକ ପଠାଇଲେ। କଟକରେ ଯେତେବେଳେ ଡକ୍ଟରଙ୍କୁ ଦେଖା କରିଲୁ, ଡକ୍ଟର କହିଲେ କିଛି ହେଇପାରିବନି, ତ ମେଡ଼ିସିନ୍ ଲେଖିଦେଲେ। 2 ମାସ ହେଇଗଲାଣି, ତ ଆମ ପାଖରେ ପଇସା ପତ୍ର ନାହିଁ, ଆଉ ସରକାର ଆଡ଼ୁ କିଛି ସହାୟତା ମିଳିଲେ ଆମେ କଟକ ଯାଇକି ଫୁଣି ଛୁଆଟିକୁ ଭଲ କରିକି ଆଣିବୁ ବୋଲି ଭାବୁଛୁ। ଏବେ ଆକାଶର ଚିକିତ୍ସା ପାଇଁ ଅସ୍ତ୍ରୋପଚାରର ଆବଶ୍ୟକତା ରହିଛି, ଯାହା ଅତି ବିପଦପୂର୍ଣ୍ଣ ବୋଲି ଡାକ୍ତର କହିଛନ୍ତି। ଏପଟେ ଖୁବ୍ ଶୀଘ୍ର ଆକାଶକୁ ସରକାରୀ ସହାୟତା ଯୋଗାଇ ଦେବା ସହ କଟକ ବଡ଼ ମେଡିକାଲ ପଠାଇ ଅସ୍ତ୍ରୋପଚାର କରାଯିବ ବୋଲି କହିଛନ୍ତି ଖଟକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ଅଧିକାରୀ। ତାର ତ ଏବେ ଆହୁରି ବେଶିକି ବେଶିକି ତାର ବଢ଼ି ଚାଲିଛି। ପିଠିରେ ଯେଉଁ ଆବୁଟା ବାହାରିଛି ସେଟା ବି ଆସ୍ତେ ଆସ୍ତେ ବଢ଼ି ଚାଲିଛି, ମୁଣ୍ଡଟା ବି ଆସ୍ତେ ଆସ୍ତେ ବଢ଼ି ଚାଲିଛି। ଗୋଡ଼ ହାତ ତ କିଛି ହଲଚଲ ହେଇପାରୁନି, ଖାଲି ଆଖି 2ଟା ଚାଲିଛି। ଆଉ କିଛି ସରକାର ଆଡ଼ୁ କିଛି ସାହାଯ୍ୟ ମିଳନ୍ତା ତାହେଲେ ଆହୁରି ଟିକେ ଭଲ। ଲୋକର ମାନସିକତା ଥିବା ଦରକାର ଯେ ତା ଛୋଟ ଛୁଆଟାକୁ ସେ ଅପରେସନ୍ କରିବ। ଏଇଟା ହେଉଛି ସ୍ପାଇନାଲ ବାଇଫିଡା, କଞ୍ଜେନିଟାଲ ଆବ୍ନର୍ମାଲିଟି। ଏଥିରେ କେହି 100% ଗ୍ୟାରେଣ୍ଟି ଦେଇପାରିବେନି ଯେ ତା ଛୁଆ ଅପରେସନ୍ ହେଲା ପରେ ଭଲ ହେଇଯିବ ବୋଲି। ସେମାନେ ତେଣୁ ଅପରେସନ୍ ନକରି ଗୁଣିଗାରେଡ଼ି ଉପରେ ବେଶୀ ଭରସା କରୁଛନ୍ତି, ଯେଉଁଥିପାଇଁ ସେ ଏତିକି ଡେରି କରିଛନ୍ତି। ମୁଁ ତ ଟ୍ରାକ୍ ଲଗେଇଛି ଏବଂ ତାକୁ ଯେଉଁ ବାଟ ଏନେ ଆମର ଯେଉଁ ରାଷ୍ଟ୍ରୀୟ ମାନେ ବାଲ ସ୍ୱାସ୍ଥ୍ୟ ଯୋଜନା ଯେଉଁ ଅଛି RBSK, ସେ ମାଧ୍ୟମରେ ପଠାଇକି ତାକୁ ଅପରେସନ୍ କରେଇବି। ଅସହାୟ ଯନ୍ତ୍ରଣାରେ ଛଟପଟ ହେଉଥିବା ଆକାଶଙ୍କ ପାଇଁ ଏବେ ସରକାରୀ ସହାୟତା ହିଁ ଭରସା। ଘଟଗାଁରୁ ଯୋଗେଶ ପଣ୍ଡା, ନ୍ୟୁଜ୍ 7।